ପରିଚୟଟା ଦେବେ। ମୋ ନାଁ ହେଉଛି ସୁଜାତା ଶତପଥୀ। ଆଉ ଘର କୋଉଠି? ଘର ହେଉଛି ମାନପୁର। ଯେଉଁ ଆପଣଙ୍କର ପୁଅଙ୍କର ଯେଉଁ ଅସୁସ୍ଥ ଅଛି ଆଜି ଗୋଡ଼ ଟା କ'ଣ କେମିତି ଟିକେ ତାପରେ କହିବେ। ମୋ ପୁଅ ଛୋଟବେଳୁ କିଛି ତାର ଜଣାପଡ଼ୁନଥିଲା, ଯେଫଳରେ ସେ 5 ବର୍ଷର ହେବାରୁ ଚାଲିବାରୁ ତା ଗୋଡ଼ଟି ଆସ୍ତେ ଆସ୍ତେ ଧୀରେ ଧୀରେ ବଙ୍କା ହେବାରୁ ଜଣାପଡ଼ିଲା। ମୁଁ ତାକୁ ନେଇକି କଟକ ଶିଶୁ ଭୁବନ ଦେଖାଇଥିଲି, ଓଲଟପୁରରେ ନେଇକି ଦେଖାଇଥିଲି। ଦେଖାଇଥିଲା ପରେ ଡକ୍ଟର କହିଲେ ଯେ ଆମେ ତାକୁ ପାରିବୁ ନାହିଁ। ତାପରେ ଏମ୍ସ ବି ନେଇକି ଯାଇଥିଲି, ସିଏ ବି ସେଠି ବି କହିଲେ ଆମେ ପାରିବୁନୁ। ସେଠୁ କିମ୍ସ ନେଇକି ଗଲି, ସିଏ ସେଠି ଡକ୍ଟର କହିଲେ ଯେ ହଁ, ମୁଁ ଅପରେସନ୍ କରିଦେବି। ଜାନୁଆରୀ 23ରେ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଅପରେସନ୍ କରିବା ପାଇଁକା। ଆଜି ଯେଉଁ ମନ୍ତ୍ରୀଙ୍କ ପୁଅ ଆସିଥିଲେ, କ'ଣ କେମିତି ଆପଣଙ୍କୁ? ରାଜା ଭାଇଙ୍କ ପୁଅ ଆସିଥିଲେ, ସିଏ ଆମକୁ କିଛି ଅର୍ଥ ସାହାଯ୍ୟ କରିଛନ୍ତି। ଗୋଟେ ଫୋନ୍ କଲରେ ସିଏ ଆସିକି ପହଞ୍ଚିଛନ୍ତି ଯେ ଆମର ଅସୁବିଧାଟା ସମ୍ମୁଖୀନ ହେଇଛି ବୋଲି। ସିଏ ଆସିକି ଅସୁବିଧା ପାଇଁକା ଆମକୁ ହାତ ବଢ଼େଇଛନ୍ତି। ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ମେଡ଼ିକାଲରେ ଆମକୁ ବି ସାହାଯ୍ୟ କରିବେ, ନିଜେ ନେଇକି ସାଙ୍ଗରେ ଯାଇକି ସେଠି ଅପରେସନ୍ କରିବେ ବୋଲି କଥା ଦେଇକି ଯାଇଛନ୍ତି। ସେଠୁ ଅପରେସନ୍ ସରିଲା ପରେ, ମୋ ପୁଅ ଭଲ ହେଇ ସାରିଲା ପରେ ବି ସିଏ ଆଣିକି ଆମକୁ ଘରେ ଛାଡ଼ିବେ ବୋଲି କଥା ଦେଇକି ଯାଇଛନ୍ତି।